ହେଉଛନ୍ତି ହନୁମାନ ବାଟିକା ନାରାୟଣ। जय जगन्नाथ नमस्कार पीके एम ब्लॉग्स माय यूट्यूब चैनल वर्तमान आज आपण देखा बर्तमान नारायणपुर बाहर बोलबम भाई मैंने ये जीवार दृश्य बर्तमान देखते नदी आसपाई देखते रखुद
ଦେଖୁଛନ୍ତି ଇଏ ହେଉଛି ନାରଣପୁର ହନୁମାନ ବାଟିକା। ଏପଟରେ ରହିଛି ଶିବଙ୍କର ମନ୍ଦିର, ଶିବେଶ୍ୱର ମନ୍ଦିର, ମନ୍ଦିର ପାଖରୁ ବର୍ତ୍ତମାନ ବୋଲବମ୍ ଭାଇମାନେ ସବୁ ବାହାରୁଛନ୍ତି ପଞ୍ଚୁପଲ୍ଲି। ଚାଲନ୍ତୁ ସେଇ ପଞ୍ଚୁପଲ୍ଲି ଯିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ସୁନ୍ଦର ଦୃଶ୍ୟ। ବୋଲବମ୍ ଭାଇମାନେ ବର୍ତ୍ତମାନ କଳସରେ ପାଣି ନେଇକି ଆସିଲାଣି।